ନମସ୍କାର, ନିର୍ମାଲ୍ୟ ଟିଭିକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜିର ହେଡଲାଇନ୍। ଓଇସିଡି ତଥ୍ୟ ଅନୁଯାୟୀ ଧନୀ ରାଷ୍ଟ୍ରରେ ଶିକ୍ଷିତ ପ୍ରବାସୀଙ୍କ ତାଲିକାରେ ଭାରତୀୟ ଶୀର୍ଷରେ। 2015ରୁ 2016ରେ ଓଇସିଡିରେ ପ୍ରାୟ 3 ନିୟୁତରୁ ଅଧିକ ଶିକ୍ଷିତ ପ୍ରବାସୀ ରହୁଛନ୍ତି। ଏହାର ଅର୍ଥ ପ୍ରାୟ 65% ଭାରତୀୟ ଶିକ୍ଷିତ ପ୍ରବାସୀ ଓଇସିଡି ସଦସ୍ୟ ରାଷ୍ଟ୍ରରେ ରହିଛନ୍ତି। ହାଇଦ୍ରାବାଦ ସ୍ଥିତ ଦେଶର ଅଗ୍ରଣୀ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ହସ୍ପିଟାଲ ଏଆଇଜିର ଓପିଡି ସେବା ଭୁବନେଶ୍ୱରରେ ଆରମ୍ଭ ହୋଇଛି। କଳିଙ୍ଗନଗର ସ୍ଥିତ ଡିଏଭି ସ୍କୁଲ ସମ୍ମୁଖରେ ଆଜିଠାରୁ ଓପିଡି କାର୍ଯ୍ୟକ୍ଷମ ହୋଇଛି। ସରକାରଙ୍କୁ ଚାଷୀଙ୍କ ଚରମବାସୀ। ସମାଧାନ ନହେଲେ 5ରୁ ପଶ୍ଚିମ ଓଡ଼ିଶାରେ ବ୍ୟାପକ ଆନ୍ଦୋଳନ। ରାଉରକେଲାର ଛଅ ୟୁପିଏଚସିକୁ ଆଇଏସ୍ଓ 9001 ମାନ୍ୟତା। ଯକ୍ଷ୍ମା ନିରାକରଣରେ ଓଡ଼ିଶା ଦେଶରେ ଦ୍ୱିତୀୟ। ଦେଶର 10ଟି ଶ୍ରେଷ୍ଠ ପ୍ରଦର୍ଶନକାରୀ ଜିଲ୍ଲାରେ ଓଡ଼ିଶାର ଚାରି। ରାଜ୍ୟରେ ଯକ୍ଷ୍ମା ରୋଗୀଙ୍କ ଚିକିତ୍ସା ସଫଳତା ହାର 87%। ଆସନ୍ତାକାଲି ଚନ୍ଦ୍ରଗ୍ରହଣ। ଏହା ହେଉଛି ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ପୁଲିସକୁ ମିଳିଲା ଅଧିକାର। ଏଣିକି ଟ୍ରାଫିକ ନିୟମ ଭାଙ୍ଗିଲେ ଡିଏଲ୍ ଜବତ କରାଯିବା ସହିତ ବାତିଲ ବି କରିଦିଆଯିବ। ସବୁ ଥାନାର ପୁଲିସ ଏ ଦିଗରେ କଡ଼ା ପଦକ୍ଷେପ ନେବେ ବୋଲି ଚିଠି ଲେଖିଛି ରାଜ୍ୟ ପୁଲିସର କ୍ରାଇମବ୍ରାଞ୍ଚ। କେନ୍ଦୁଝରରେ ବେଧଡ଼କ ବେଆଇନ ବାଲି କାରବାର। 20ରୁ ଉର୍ଦ୍ଧ୍ୱ ଖାଦାନର ନାହିଁ ପରିବେଶ ମଞ୍ଜୁରୀ। ଜିଲ୍ଲାରେ ବର୍ତ୍ତମାନ 27ଟି ବାଲି ଖାଦାନ ଚାଲିଛି। ବାହାରପଡ଼ା, ପାଟନା, ଚମ୍ପୁଆ, ଘସିପୁରା ତହସିଲ ଅଧୀନରେ ସଂଖ୍ୟାଧିକ ବାଲି ଖାଦାନ ରହିଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ଏହି କେନ୍ଦ୍ରଶାସିତ ଅଞ୍ଚଳରେ ଗତକାଲିଠାରୁ ଜିଲ୍ଲା ପରିଷଦ ତଥା ପଞ୍ଚାୟତ ନିର୍ବାଚନ ଆରମ୍ଭ ହୋଇଛି। ନେପାଳ ପ୍ରଧାନମନ୍ତ୍ରୀ ଓଲିଙ୍କ ଚୀନକୁ ଝଟକା। କହିଲେ, ମୋ ପାର୍ଟି ରାଜନୀତିଠାରୁ ଦୂରେଇ ରୁହ। କୋଇଲା ଦୁର୍ନୀତି ମାମଲାରେ ସିବିଆଇ ଗତକାଲି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସମେତ ଚାରିଟି ରାଜ୍ୟର 45ଟି ସ୍ଥାନରେ ଚଢ଼ଉ କରିଛି। ପଶ୍ଚିମବଙ୍ଗର ସର୍ବାଧିକ ସ୍ଥାନରେ ଚଢ଼ଉ ହୋଇଥିବା ବେଳେ ଉତ୍ତରପ୍ରଦେଶ ଓ ବିହାରର କେତେକ ସ୍ଥାନରେ ମଧ୍ୟ ଚଢ଼ଉ ହୋଇଛି। ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ଖେଳିବାକୁ ଆଜି ଭାରତ ପଡ଼ିଆକୁ ଓହ୍ଲାଇବ। ସିରିଜ୍ ବଞ୍ଚାଇବା ଲକ୍ଷ୍ୟରେ ଭାରତ। ନମସ୍କାର।